ନମସ୍କାର, ଲକ୍ଷ୍ମୀ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାର୍କେଟ ପରିକା ମ୍ୟାଙ୍ଗୋ ଆଇସ୍କ୍ରିମ୍। ବହୁତ ଟେଷ୍ଟି ବି ଲାଗିବ ଆଉ ସମସ୍ତଙ୍କୁ ପସନ୍ଦ ବି ଆସିବ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବା। ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ତିନୋଟି ଆମ୍ବ ନେଇଛି। ଗ୍ରାମରେ ଦେଖିଲେ 600ରୁ 700 ଗ୍ରାମ ଆମ୍ବ ହେବ। ଏବେ ଆକୁ ଆମେ କାଟିକି ତା ଭିତରୁ ରସକୁ ସବୁ ଚାଞ୍ଚିକି ବାହାର କରିନେବେ। ଏବେ ଦେଖନ୍ତୁ, ମୁଁ ସବୁ ରସକୁ ବାହାର କରିନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବେ, କାରଣ ତାର ଖଣ୍ଡ ଖଣ୍ଡ ପିସ୍ ରହିବନି, ବଢ଼ିଆ ଭାବରେ ପେଷ୍ଟ ବନିଯିବ। ଏବେ ମୁଁ ଏଥିରେ 2 କପ୍ କ୍ରିମ୍ ନେଉଛି। ଆପଣ ଯେକୌଣସି କମ୍ପାନୀର କ୍ରିମ୍ ୟୁଜ୍ କରିପାରିବେ। ବିନା କ୍ରିମ୍ରେ କେବେ ମାର୍କେଟ ପରିକା ଆଇସ୍କ୍ରିମ୍ ବି ବନିପାରିବନି। ଏବେ ଆକୁ ଆମେ 3ରୁ 4 ମିନିଟ୍ ପାଇଁ ବ୍ଲେଣ୍ଡିଂ କରିନେବେ। ଯଦି ବ୍ଲେଣ୍ଡର ଆପଣଙ୍କ ଘରେ ନଥିବ, ତାହେଲେ ତଳେ ବରଫ ବହୁତ ଦେଇକି ତାପରେ ଆମେ ଚରକା ସାହାଯ୍ୟରେ ବି ବୁଲେଇବେ ଅଧଘଣ୍ଟା ପାଇଁ, ଆମର କ୍ରିମ୍ଟା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, କ୍ରିମ୍ ଆମର 3-4 ମିନିଟ୍ରେ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଚିନି ପାଉଡ଼ର ଏଥିରେ ଦେଇଦେଉଛି 4 ଚାମଚ। ଆପଣ ମିଠା ଯଦି ଅଧିକା ଖାଇବେ, ତାହେଲେ ଅଧିକା ଦେବେ। ଏବେ ଏଥିରେ ମୁଁ ହେଉଛି ଆମ୍ବକୁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଆମ୍ବ ଏଥିରେ ଦେଇଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ରହିବ ଆଉ ବଢ଼ିଆ ଫ୍ଲେଭର୍ ବି ଆସିବ। ଆପଣ ଯେକୌଣସି ଫ୍ରୁଟ୍ ଏଥିରେ ୟୁଜ୍ କରିପାରିବେ। ବନାନା ୟୁଜ୍ କରିପାରିବେ, ଆପଲ୍ ବି ୟୁଜ୍ କରିପାରିବେ। ଆପଣଙ୍କୁ ଯାହା ବି ପସନ୍ଦ, ସେଇ ଫ୍ରୁଟ୍ ୟୁଜ୍ କରିପାରିବେ। ମୁଁ ମାର୍କେଟ ପରିକା ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ମିଲ୍କ ମେଡ଼୍ ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଯେକୌଣସି କମ୍ପାନୀର ମିଲ୍କ ମେଡ଼୍ ଦେଇଦେବେ। ମୁଁ ଏଥିରେ 6 ଚାମଚ ହେବ ମିଲ୍କ ମେଡ଼୍ ଦେଇଦେଉଛି। ଏବେ ଆକୁ 2 ମିନିଟ୍ ପାଇଁ ବ୍ଲେଣ୍ଡିଂ କରିନେବେ। ବହୁତ ବଢ଼ିଆ ଭାବରେ ସ୍ମୁଥ୍ କ୍ରିମ୍ ବନିଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣଙ୍କ ଲାଇକ୍ ମୋ ପାଇଁ ବହୁତ ପ୍ରେରଣାଦାୟୀ। ଆପଣ ଲାଇକ୍କୁ ଦେଖି ମୋତେ ବହୁତ ଖୁସି ଲାଗେ। ଏବେ ଦେଖନ୍ତୁ, ଆମର ଆଇସ୍କ୍ରିମ୍ଟା ପୁରା ରେଡ଼ି ହେଇଯାଇଛି। ଏବେ କଣ୍ଟେନର ଭରି ନେଉଛି। ମୁଁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର ନେଇଛି ଆଉ ଗୋଟେ ଷ୍ଟିଲ୍ କଣ୍ଟେନର। ଦେଖିପାରୁଥିବେ, ଆମ କ୍ରିମ୍ଟା କେତେ ସ୍ମୁଥ୍ ବି ହେଇଛି। କଣ୍ଟେନରରେ କେତେ ବଢ଼ିଆ ଭାବରେ ଭରି ନେଇଛି, ବହୁତ ହାର୍ଡ଼ ବି ହେଇନି। ଏବେ ଆକୁ ଆମେ ଟ୍ୟାପ୍ କରିନେବେ ଏମିତି। ସେହିପରି ଆମେ ଷ୍ଟିଲ୍ କଣ୍ଟେନର ବି ଭରି ନେବେ। କଣ୍ଟେନର ଭରି ସାରିଲା ପରେ ଯଦି ଆପଣ ଚାହିଁବେ ବି ଡ୍ରାଇ ଫ୍ରୁଟ୍ କିଛି ସଜେଇବା ପାଇଁ ଚେରି ଦେଇପାରିବେ ବା କିଛି ଡ୍ରାଇ ଫ୍ରୁଟ୍ ବି ଦେଇପାରିବେ। ମୁଁ ଏଥିରେ କୌଣସି ଜିନିଷ ପକାଉନି। ଏବେ ଆକୁ କଭର୍ କରିବା ପାଇଁ ମୁଁ ଗୋଟେ ଆଲୁମିନିୟମ ଦେଇଦେଉଛି, କ'ଣ ହେଉଛି ଷ୍ଟିଲ୍ କଣ୍ଟେନରରେ, କାହିଁକିନା ଟିକେ ବରଫ ଆଇସ୍କ୍ରିମ୍ ଉପରେ ଆମର ବରଫ ଜମିବନି। ବହୁତ ବଢ଼ିଆ ଭାବରେ ସେଟ୍ ହେବା ଦରକାର। ବରଫ ଜମିଗଲେ ଆମର ଆଇସ୍କ୍ରିମ୍ ମଜା ବି ରହିବନି। ଏବେ ଆକୁ ଆମେ କଭର୍ କରିନେବେ। 6ରୁ 7 ଘଣ୍ଟା ଫ୍ରିଜର ଭିତରେ ରଖିନେବେ। ସେହିପରି ଆମେ ଏଥିରେ କୁଲଫି ମୋଡ଼ରେ ବି ବନାଉଛେ। କୁଲଫି ମୋଡ଼ରେ ସେମିତି ସବୁ ଆଇସ୍କ୍ରିମ୍କୁ ଏମିତି ଦେଇନେବେ। ପିଲାମାନଙ୍କୁ ବି ବହୁତ କୁଲଫି ଖାଇବା ବହୁତ ପସନ୍ଦ ଆଉ ଯେକୌଣସି ଘରେ ବି ଆମେ ଆରାମରେ ବି ଆଇସ୍କ୍ରିମ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ କୁଲଫି ମୋଡ଼ରେ ଆଇସ୍କ୍ରିମ୍ ଭରି ସାରିଛି। ଏବେ ଏଥିରେ କଭର୍ ଦେଇକି ଷ୍ଟିକ୍ ଲଗାଇଦେବେ। ବହୁତ ପସନ୍ଦ ହେବ ପିଲାମାନଙ୍କୁ ବି ଖାଇବାକୁ। ଖରାଦିନେ ତ ସମସ୍ତଙ୍କୁ ବି ପସନ୍ଦ ଥାଏ, ବଡ଼ଠାରୁ ସାନ ଯାଏ ସମସ୍ତଙ୍କୁ ବି ପସନ୍ଦ ଥାଏ ଆଇସ୍କ୍ରିମ୍ ଖାଇବା ପାଇଁ। ଏବେ ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଗଲାଣି। ଆମର ଆଇସ୍କ୍ରିମ୍ଟାକୁ ଦେଖିନେବେ। ଦେଖନ୍ତୁ, କେତେ ବଢ଼ିଆ କରି ସେଟ୍ ବି ହେଇଯାଇଛି, ବଢ଼ିଆ ସେ ଆଇସ୍କ୍ରିମ୍ ଆମର ଜମିଯାଇଛି। ଏମିତି ସବୁ ଆଇସ୍କ୍ରିମ୍ ଆମେ ଚେକ୍ କରିନେବେ। ଏବେ ଦେଖନ୍ତୁ, ଷ୍ଟିଲ୍ କଣ୍ଟେନର ବଢ଼ିଆ ଭାବରେ ଆଇସ୍କ୍ରିମ୍ ଆମର ଜମି ଯାଇଛି ନା। ଏହିପରି ଆମେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଆମର ବନିଗଲା। ଆପଣମାନେ ଘରେ ବି ବହୁତ ସହଜରେ ବି ବନେଇ ପାରିବେ ଆଉ ମାର୍କେଟ ବି ଖାଇବାକୁ ବି ପଡ଼ିବନି। ଏବେ ଦେଖନ୍ତୁ, ମୁଁ ସର୍ଭିଂ କରିନେଇଯାଉଛି। ବହୁତ ସହଜରେ ଆମର ଆଇସ୍କ୍ରିମ୍ ଏଥିରେ ଘରେ ବି ବନିଗଲା ଆଉ ବହୁତ ଜଲ୍ଦି ବି ଆମେ ଆପଣମାନେ ଘରେ ବି ଚାହିଁଲେ, କୌଣସି ଗେଷ୍ଟ ବି ଆସିଲେ ଆପଣ ଘରେ ବି ବନେଇକି ଆଇସ୍କ୍ରିମ୍ ଦେଇପାରିବେ। ତାହେଲେ ଆମେ ଆକୁ ଟିକେ ସଜେଇବା ପାଇଁ ମୁଁ ଏଥିରେ ଚକୋଲେଟ୍ ଷ୍ଟାର୍ ସବୁ ଦେଇଦେଉଛି ବା ଗୋଲ୍ଡେନ୍ ବଲ୍ ଦେଇଦେଉଛି। ଆପଣ ଚାହିଁଲେ ଚେରି ବି ଦେଇପାରିବେ, ନହେଲେ ଡ୍ରାଇ ଫ୍ରୁଟ୍ ବି କିଛି ପକାଇ ପାରିବେ। ବହୁତ ବଢ଼ିଆ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ମଜା ଲାଗିବ। ସେହିପରି ଆମେ କୁଲଫି ଯେଉଁ ବନେଇଥିଲେ, କୁଲଫି ବି ଦେଖିନେବେ। ଦେଖନ୍ତୁ, କୁଲଫିଟା ଆମର ବହୁତ ବଢ଼ିଆ ଆଗରେ ବନି ବି ଯାଇଛି। ଦେଖନ୍ତୁ, ଆମର କୁଲଫିଟା କେତେ ବଢ଼ିଆ ଆଗରେ ସେଟ୍ ବି ହେଇଯାଇଛି। ଏବେ ଆକୁ ଆମେ ସଜାଇ ନେବେ ଆଉ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆପଣମାନଙ୍କ ରେସିପିଟା ଯଦି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.